ନମସ୍କାର ମନୋରମା। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ସର୍ବପ୍ରଥମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଶେଷରେ ପିଲାମାନେ, ବର୍ତ୍ତମାନ ପ୍ରଥମେ 2 ନମ୍ବର ଆରମ୍ଭ କରିବା। 2 ନମ୍ବର କ'ଣ ଅଛି ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। କ ନମ୍ବର କ'ଣ ଅଛି? ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ କିଏ? ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଖ ନମ୍ବର, ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତି ବିଶେଷଙ୍କୁ ମନୋନୀତ କରନ୍ତି? ନା, ରାଷ୍ଟ୍ରପତି ରାଜ୍ୟସଭାକୁ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା ଆଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ବ୍ୟକ୍ତି ବିଶେଷଙ୍କୁ ମନୋନୀତ କରନ୍ତି। ଗ ନମ୍ବର ଦେଖ, ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନେ କେଉଁ ବର୍ଗର? ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ନା, 2 ଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନଙ୍କୁ ଆଙ୍ଗ୍ଲୋ ଭାରତୀୟ କୁହନ୍ତି। ଘ ନମ୍ବର, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ନା, ରାଷ୍ଟ୍ରପତିଙ୍କୁ କେବଳ ସାମ୍ବିଧାନିକ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ କରାଯାଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କାର କରାଯାଇପାରିବ। କ'ଣ ନା, ମହାଭିଯୋଗ ପ୍ରସ୍ତାବ ଦ୍ୱାରା। ଓ ନମ୍ବର, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ନା, ରାଷ୍ଟ୍ରପତି ସଭ୍ୟସଭାକୁ 12 ଜଣ ସଭ୍ୟ ମନୋନୀତ କରନ୍ତି। ଦେଖ ପିଲାମାନେ, ମୁଁ ପୁରା ବାକ୍ୟରେ ତୁମକୁ କହିଦେଉଛି, ସର୍ଟରେ ଲେଖିଦେଉଛି, ତୁମେମାନେ ଯଦି ଶୁଣିକିରି ଲେଖିଦେବ। ଚ ନମ୍ବର, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ନା, 552। ଲେଖିବ, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 552। 6 ନମ୍ବର, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ଟ ନମ୍ବର, ଝୁଲା ସଂସଦ କ'ଣ? ଯେତେବେଳେ ଲୋକସଭାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିପାରେ ନାହିଁ, ଠିକ୍ ସେତିକି ବେଳେ ତାହାକୁ ଝୁଲା ସଂସଦ ବୋଲି କୁହାଯାଏ। ଠ ନମ୍ବର, ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ସଂସଦର ଅଧିବେଶନ ବସିନଥିବା ବେଳେ ଆବଶ୍ୟକ ହେଲେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। ଡ ନମ୍ବର, କରମ କହିଲେ କ'ଣ ବୁଝାଏ? ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କରମ କୁହାଯାଏ। ଢ ନମ୍ବର ଦେଖ, କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ? ନା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ମୂର୍ଦ୍ଧନ୍ୟ ନମ୍ବର, ସଂସଦର ମିଳିତ ଅଧିବେଶନ କିଏ ଅଧ୍ୟକ୍ଷତା କରନ୍ତି? ନା, ସଂସଦର ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। କିଏ ନା, ବାଚସ୍ପତି। ତ ନମ୍ବର, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ନା, 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଥ ନମ୍ବର, ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ଅର୍ଥ ବିଲ୍ ସଂସଦର ନିମ୍ନ ସଦନ ବା ଲୋକସଭାରେ ଆଗତ ହୋଇଥାଏ। ନିମ୍ନ ସଦନ ବା ଲୋକସଭାରେ। ଦ ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦେଇଥାନ୍ତି। ଧ ନମ୍ବର ଦେଖ, ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ନା, ରାଷ୍ଟ୍ରପତି ଭାରତରେ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି। 9 ନମ୍ବର, ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ନା, ରାଷ୍ଟ୍ରପତି ଶାସନ ଶତ୍ରୁ ଆକ୍ରମଣ, ବିଦ୍ରୋହ, ଆର୍ଥିକ ସଙ୍କଟ ଆଦି ପରିସ୍ଥିତିରେ ଘୋଷଣା କରାଯାଏ। ଦେଖ, ଯେଉଁଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ମୁଁ ସେଗୁଡ଼ା ଆଗରୁ ଲେଖିଦେଇଛି, କାହିଁକି ନା ଭିଡ଼ିଓଟି ଲଙ୍ଗ ହେଇଯିବ। ପ ନମ୍ବର ଦେଖ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ନା, ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ତେଣୁ ପୁରା ବାକ୍ୟରେ ଲେଖିବ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଫ ନମ୍ବର, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? କେତେ ବର୍ଷ ନା, 65 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି। ବ ନମ୍ବର, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦଶୂନ୍ୟ ପଡ଼େ? ନା, ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି, ବା ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ବା ସେ ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତି ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦଶୂନ୍ୟ ପଡ଼ିଥାଏ। ଭ ନମ୍ବର, କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି? ନା, ରାଷ୍ଟ୍ରପତି ପଦଶୂନ୍ୟ ପଡ଼ିଲେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମ ନମ୍ବର ଦେଖ, ରାଷ୍ଟ୍ରପତି କେଉଁ ବର୍ଗର ଓ କେତେ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ନା, ଏହାର ଉତ୍ତର କ'ଣ ଲେଖିବା? ନା, ରାଷ୍ଟ୍ରପତି 2 ଜଣ ଆଙ୍ଗ୍ଲୋ ଭାରତୀୟ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି। ଜ ନମ୍ବର, ରାଜ୍ୟସଭାର ଅଧ୍ୟକ୍ଷ କିଏ? ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଭାରତର ଉପରାଷ୍ଟ୍ରପତି। ନମ୍ବର, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ? ନା, ଜଣେ ବିଚାରପତି ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସାମର୍ଥ୍ୟ କାରଣରୁ ସଂସଦର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରିବେ। ଳ ନମ୍ବର, କିପରି ଓ କାହା ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି? ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ପଦଚ୍ୟୁତି ପ୍ରସ୍ତାବ ସଂସଦର ଉଭୟ ଗୃହରେ ପ୍ରତ୍ୟେକ ଗୃହର ସର୍ବମୋଟ ସଦସ୍ୟଙ୍କର ସର୍ବାଧିକ ସଂଖ୍ୟାଗରିଷ୍ଠ ସମର୍ଥନ ତଥା ଉପସ୍ଥିତି ସଭ୍ୟମାନଙ୍କର 2/3 ସଂଖ୍ୟାର ସମର୍ଥନ ଦ୍ୱାରା ଗୃହୀତ ହେବ, ସେତିକି ବେଳେ ରାଷ୍ଟ୍ରପତି ବିଚାରପତିଙ୍କୁ ପଦଚ୍ୟୁତ କରିପାରିବେ। ବ ନମ୍ବର, କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? ନା, କାଟ ପ୍ରସ୍ତାବ ଗୃହୀତ ହେଲେ ସରକାର ଭାଙ୍ଗିଯାଏ, ମାନେ ସେ ଭାଙ୍ଗି ପଡ଼ନ୍ତି। ସ ନମ୍ବର, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ କିଏ ସଂସଦରେ ଆଗତ କରନ୍ତି? ନା, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଆଗତ କରିଥାନ୍ତି। ସ ନମ୍ବର, ସମ୍ବିଧାନ ସଂସଦର ଆଇନ କାହା ଦ୍ୱାରା ଗୃହୀତ ହୁଏ? ସମ୍ବିଧାନ ସଂଶୋଧନ ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହୀତ ହୁଏ। ସ ନମ୍ବର ଦେଖ, ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ? ନା, ଲୋକସଭାର ସଦସ୍ୟ ହେବା ପାଇଁ ବୟସ ଅନନ୍ୟ 25 ବର୍ଷ ହୋଇଥିବା ଦରକାର। ହ ନମ୍ବର, କାହା ବିରୋଧରେ ଓ କେଉଁ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? ଯେତେବେଳେ ବିରୋଧୀ ଦଳମାନେ ସରକାରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେମାନେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରନ୍ତି। କ୍ଷ ନମ୍ବର, ସଂସଦର ପ୍ରରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ? ନା, ସଂସଦର ଉଭୟ ଗୃହର ଅଧିବେଶନକୁ ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ସଂସଦର ପ୍ରରୋଗ ରାଷ୍ଟ୍ରପତି ଘୋଷଣା କରିଥାନ୍ତି। ୟ ନମ୍ବର, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? କୌଣସି ସାଧାରଣ ଚିଠା ଆଇନ, ଯେଉଁଟାକି ବିଲ୍ ଉପରେ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଉପୁଜିଲେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଡାକିଥାନ୍ତି। ଲ ନମ୍ବର, ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ନା, ଯୋଜନା ଆୟୋଗର ପରିବର୍ତ୍ତିତ ନାମ ହେଉଛି ନୀତି ଆୟୋଗ। 3 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡେସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ କହିଲ? ନା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ ହେଉଛନ୍ତି ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ଖ ନମ୍ବର, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ନା, ପ୍ରଧାନମନ୍ତ୍ରୀ କୁହାଯାଏ। ଗ ନମ୍ବର ଦେଖ, ଡେସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ ଲାଭ କରିଥିଲା। ଜାଣିଛ ତୁମେ, 1950 ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ ଲାଭ କରିଥିଲା। ଘ ନମ୍ବର, ଉପରାଷ୍ଟ୍ରପତି ଡେସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି। ଓ ନମ୍ବର, ଡେସ୍ ଏକ ଅସ୍ଥାୟୀ ସଭା। ଲୋକସଭା ଏକ ଅସ୍ଥାୟୀ ସଭା। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ବର୍ତ୍ତମାନ 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100 ଗୋଟି ଶବ୍ଦରେ ଲେଖ। କ ନମ୍ବର କ'ଣ ଅଛି? ରାଷ୍ଟ୍ରପତି କିପରି ବହିଷ୍କୃତ ହୁଅନ୍ତି? ବିଟ୍ 1ରେ ଲେଖିବା, ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ରାଷ୍ଟ୍ରପତି ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ବିଟ୍ 2ରେ ଲେଖିବା, ପ୍ରଥମ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର 1/4 ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ଗୃହରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ବିଟ୍ 3ରେ ଲେଖିବା, ଏହାପରେ ପ୍ରସ୍ତାବଟି ସେହି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଅନନ୍ୟ 2/3 ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ତାହା ଅନୁଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ପଠାଯାଏ। ବିଟ୍ 4ରେ ଲେଖିବା, ଉକ୍ତ ଗୃହ ମହାଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହିପାରିବେ। ବିଟ୍ 5ରେ ଲେଖିବା, ଅନୁସନ୍ଧାନ ପରେ ଏହି ଗୃହ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନନ୍ୟ 2/3 ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଖ ନମ୍ବର, ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝାଇ ଲେଖ। ବିଟ୍ 1ରେ କ'ଣ ଲେଖିବା? ନା, ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାରେ ବାସ୍ତବମୁଖୀ ହୋଇ ନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରନ୍ତି ନାହିଁ। ବିଟ୍ 2ରେ ଲେଖିବା, ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଓ ପ୍ରଶାସନିକ କାର୍ଯ୍ୟ ତଦାରଖ କରନ୍ତି। ବିଟ୍ 3ରେ ଲେଖିବା, କିନ୍ତୁ କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। ବିଟ୍ 4ରେ ଲେଖିବା, କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ବସ୍ତୁତଃ ରାଷ୍ଟ୍ରପତିଙ୍କର ଅଧୀସ୍ଥନ ପଦାଧିକାରୀ ଭାବେ କାର୍ଯ୍ୟ କରିଥାନ୍ତି। ବିଟ୍ 5ରେ ଲେଖିବା, ରାଷ୍ଟ୍ରର ବହୁ ପଦସ୍ଥ ଅଧିକାରୀ ଏବଂ ସାମ୍ବିଧାନିକ ପଦାଧିକାରୀମାନଙ୍କର ନିଯୁକ୍ତି ଏବଂ ବହିଷ୍କାର ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତାର ଅନ୍ତର୍ଭୁକ୍ତ। ଗ ନମ୍ବର ଦେଖ କ'ଣ ଅଛି ନା, ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା କ'ଣ? ଏହାର ଉତ୍ତର ମୁଁ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଘ ନମ୍ବର, ଉପରାଷ୍ଟ୍ରପତିଙ୍କର କାର୍ଯ୍ୟ କ'ଣ ନା, ବିଟ୍ 1ରେ ଲେଖିବା, ଭାରତୀୟ ସମ୍ବିଧାନର 23 ଧାରା ଅନୁସାରେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବାର ବ୍ୟବସ୍ଥା କରାଯାଇଛି। ବିଟ୍ 2ରେ ଲେଖିବା, ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଦରମା ଓ ଭତ୍ତା ପାଆନ୍ତି ଏବଂ ଗୃହ କାର୍ଯ୍ୟକୁ ପରିଚାଳନା କରନ୍ତି। ବିଟ୍ 3ରେ ଲେଖିବା, ରାଷ୍ଟ୍ରପତିଙ୍କର ମୃତ୍ୟୁ, ଇସ୍ତଫା କିମ୍ବା ବହିଷ୍କାର ଆଦି କୌଣସି କାରଣରୁ ରାଷ୍ଟ୍ରପତିଙ୍କ ଆସନ ଖାଲି ପଡ଼ିଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଦାୟିତ୍ୱ ତୁଲାନ୍ତି। ବିଟ୍ 4ରେ ଲେଖିବା, ସେ ଖୁବ୍ ବେଶୀରେ ଏହି ଦାୟିତ୍ୱ 6 ମାସ ପର୍ଯ୍ୟନ୍ତ ତୁଲାନ୍ତି। ବିଟ୍ 5ରେ ଲେଖିବା, ସେ ବିଦେଶୀ ରାଷ୍ଟ୍ର ଭ୍ରମଣ କରିବା ସମ୍ପର୍କ ପ୍ରତିଷ୍ଠା କରନ୍ତି ଏବଂ ବହୁ ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କରନ୍ତି। 1 ନମ୍ବର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ବର୍ଣ୍ଣନା କର। ଏହାର ଉତ୍ତର ମଧ୍ୟ ମୁଁ, କେନ୍ଦ୍ର ମନ୍ତ୍ରିମଣ୍ଡଳର କାର୍ଯ୍ୟ କ'ଣ? ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ, କାହିଁକି ନା ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ। 6 ନମ୍ବର, ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଜ ନମ୍ବର ଦେଖ, ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏହାର ମଧ୍ୟ ପଏଣ୍ଟ ଦେଇକି ମୁଁ ଉତ୍ତର ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଝ ନମ୍ବର ଦେଖ, ସଂସଦରେ ସାଧାରଣ ବିଲ୍ କିପରି ଗୃହୀତ ହୁଏ? ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ନିୟ ନମ୍ବର, ଲୋକସଭା ବାଚସ୍ପତିଙ୍କର କ୍ଷମତା ଓ କାର୍ଯ୍ୟ କ'ଣ? ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ଟ ନମ୍ବର ଦେଖ, ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ବୁଝାଇ ଲେଖ। ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ଧନ୍ୟବାଦ।